subscribe our channel VTV Odia and don't forget to press bell icon. ଆଜି ରାଜୀବ ଗାନ୍ଧୀଙ୍କର ଶ୍ରାଦ ଦିବସରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ରାଜୀବ ଗାନ୍ଧୀ ଚାହୁଁଥିଲେ ଆମ ଦେଶକୁ ସାରା ପୃଥିବୀରେ ଏକ ପ୍ରଗତିଶୀଳ ଦେଶ ହିସାବରେ ଗଠନ କରିବା ପାଇଁ, କିନ୍ତୁ ଆଜି ଆମର ଏମିତି ଦୁର୍ଭାଗ୍ୟ ଯେ ଆମର ପାରଦର୍ଶିତା ଅଭାବ, ଆଜି ହଜାର ହଜାର ଲୋକ କରୋନାରେ ମୃତ୍ୟୁବରଣ କରୁଛନ୍ତି। ଇଏ କେବଳ ଦୂରଦୃଷ୍ଟିହୀନ ଏବଂ ଅପାରଗତାର ଫଳ। ଆମେ ଆସନ୍ତୁ ସମସ୍ତେ ଏକଜୁଟ ହେଇ ଏ ଯେଉଁ ମହାମାରୀ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସମସ୍ତେ ଏକଜୁଟ ହେବା। ସରକାର ବର୍ତ୍ତମାନ ବକ୍ତୃତା ସର୍ବସ୍ୱ ହୋଇଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ଦୃଷ୍ଟିକୋଣରୁ ଯେପରି ଭାବରେ କାର୍ଯ୍ୟ କରି ଭାରତବାସୀଙ୍କୁ ମୃତ୍ୟୁମୁଖରୁ ରକ୍ଷା କରାଯାଇ ପାରନ୍ତା, ତାହା କରିଲେ ନାହିଁ ବା ଏପର୍ଯ୍ୟନ୍ତ ମଧ୍ୟ କରୁନାହାନ୍ତି। ଏହା ଶାସନ ବା ଦକ୍ଷତାର ଅଭାବ, ଦୂରଦୃଷ୍ଟିର ଅଭାବ ଏବଂ ଅପାରଗତା ପାଇଁ ଆଜି ସାରା ଭାରତବାସୀ ଏ ବିପଦର ସମ୍ମୁଖୀନ ହୋଇଛନ୍ତି। ତେଣୁ ସେସବୁ କଥାକୁ ଭୁଲି ଯାଇ ଆମକୁ ନିଜେ ବଞ୍ଚି ରହିବା ପାଇଁ ଚେଷ୍ଟା କରିବାର ଅଛି ଏବଂ ନିଜେ ବଞ୍ଚି ରହିବା ପାଇଁ ଯେଉଁ ଉଦ୍ୟମ କରିବାର କଥା, ଯେଉଁ ସଂଗ୍ରାମ କରିବାର କଥା, ସେ ସଂଗ୍ରାମ ଆମକୁ କରିବାକୁ ପଡ଼ିବ। ବନ୍ଧୁଗଣ, ମୁଁ ଏତିକି କହିବାକୁ ଚାହେଁ ଯେ ଭାରତର ଆତ୍ମବିଶ୍ୱାସ ସୃଷ୍ଟି କରି ଯେଉଁ ପ୍ରଥମ ଲହରରେ ଯେତେବେଳେ ପଞ୍ଚମ ସ୍ଥାନରେ ଭାରତବର୍ଷ ଥିଲା, ବର୍ତ୍ତମାନ ସାରା ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆସନ୍ତୁ ଆମେ ଚେଷ୍ଟା କରିବା ସାରା ପୃଥିବୀରେ ଭାରତବର୍ଷ ନିଜ ସୁରକ୍ଷା ପାଇଁ ଏବଂ ନିଜର ପ୍ରଗତି ପାଇଁ ଯେମିତି ପ୍ରଥମ ସ୍ଥାନ ଭବିଷ୍ୟତରେ ଅଧିକାର କରିପାରିବା।